ପବିତ୍ର ଦଶହରା ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ମାଆଙ୍କର ଆଶୀର୍ବାଦରୁ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କର ଜୀବନ ସୁଖମୟ ହେଉ, ଏହା ହିଁ ମାଆଙ୍କ ଠାରେ ମୋ ପ୍ରାର୍ଥନା। ପବିତ୍ର ଦଶହରା ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ମାଆଙ୍କର ଆଶୀର୍ବାଦରୁ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କର ଜୀବନ ସୁଖମୟ ହେଉ, ଏହା ହିଁ ମାଆଙ୍କ ଠାରେ ମୋ ପ୍ରାର୍ଥନା। ପବିତ୍ର ଦଶହରା ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ମାଆଙ୍କର ଆଶୀର୍ବାଦରୁ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କର ଜୀବନ ସୁଖମୟ ହେଉ, ଏହା ହିଁ ମାଆଙ୍କ ଠାରେ ମୋ ପ୍ରାର୍ଥନା। ପବିତ୍ର ଦଶହରା ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ମାଆଙ୍କର ଆଶୀର୍ବାଦରୁ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କର ଜୀବନ ସୁଖମୟ ହେଉ, ଏହା ହିଁ ମାଆଙ୍କ ଠାରେ ମୋ ପ୍ରାର୍ଥନା।